So hi guys, good morning all. ଏଇଟା ହେଉଛି ମୋର ମିନି ବ୍ଲଗ୍ ବନେଇବାର ପଞ୍ଚମ ଦିନ। ତ ଆଜି ଯେହେତୁ ରବିବାର ଥିଲା, ସକାଳୁ ଉଠିକି ଆଗେ ଟିକେ ପାଠ ପଢ଼ିଦେଲି, କାହିଁକିନା ଆଗକୁ ମୋର ଏକ୍ଜାମ୍ ବି ଆସୁଛି। ଆଜି ବହୁତ କାମ ଅଛି, ସେଥିପାଇଁ ଆଗେ ଟିକେ ପାଠ ପଢ଼ିଦେଲି। ତାପରେ ଆସିକି ଟିକେ ଚା ପିଇଦେଲି, ଜଳଖିଆ ଟିକେ କରିଦେଲି, ଚେନାଚୁର ବିସ୍କୁଟ୍ ଟିକେ ଖାଇଦେଲି। ତାପରେ ଆସିକି ମୋ ଡ୍ରେସ୍କୁ ଏଠି ଟିକେ ସଫାସୁତୁରା କରିକି ଝାଡ଼ିକି ରଖିଦେଲି। ତାପରେ ସେଠି ବେଡ଼୍କୁ ବି ଟିକେ ଝାଡ଼ି ଝୁଡ଼ା ଦେଇକି ରଖିଲା ବେଳକୁ ଆମ ପୁଅଟା ଆସିକି ମୋତେ ଡିଷ୍ଟର୍ବ କରୁଛି। ତା ଗୁଣ ତ ସେଇଆ ଆଉ। ତାପରେ ଏଠି ଆସିକି ମୁଁ ଡ୍ରେସିଂ ଟେବୁଲ୍ଟାକୁ ଟିକେ ସଫାସଫି କରିଦେଲି। ତାପରେ ଆଲଣାକୁ ବି ସଫା କରିକି ଯେଉଁଠି ଯାହା ରଖିବା କଥା ରଖିଦେଲି। ବହୁତ ଦିନ ହେଲା ଘର ଝଡ଼ା ହେଇନଥିଲା, ତ ସେଥିପାଇଁ ଟିକେ ଝାଡ଼ିଦେଲି। ତାପରେ ଏଠି ସବୁ ଅଳିଆ ଆବର୍ଜନା କାଢ଼ିକି ଘର ବାହାରକୁ ଫୋପାଡ଼ି ସାରିଲା ପରେ ଘର ପୁରା ଚମକୁଛି। ମୁଁ ବିଶ୍ୱାସ କରିପାରୁନି ମୁଁ ଚମକେଇଛି ଘରକୁ। ତାପରେ ସିଧା ଚାଲିଲି ଗାଧୋଇବା ପାଇଁ। ତ ଗାଧୋଇକି ଆସିକି ଏଠି ମୁଣ୍ଡକୁ ଟିକେ ଶୁଖେଇ ନେଉଛି। ଆଜି ମୁଣ୍ଡ ଧୋଇଛି, କାହିଁକିନା ଆଜି ରବିବାର, ମୁଁ ସବୁ ରବିବାର ମୁଣ୍ଡ ଧୁଏ। ତ ମୁଣ୍ଡ ଧୋଇକି ଆସିକି ଏଠି ଟିକେ ଫୁଲେଇ ହେଇସାରିଲା ପରେ ଚାଲି ଟିକେ ପେଟ ପୂଜା କରିବା ପାଇଁ। ପେଟ ପୂଜାରେ ଆଜି ଥିଲା ଭାତ, ମାଛ ତରକାରୀ, ଡାଲି, ଭଜା। ତ ପେଟ ଶାନ୍ତି କରିକି ଖାଇସାରିଲା ପରେ ଚାଲି ଟିକେ ଛାତ ଉପରକୁ ଟିକେ ପବନ ଖାଇବି ବୋଲି। ଦେଖିଲା ବେଳକୁ ମାଉସୀ ଏଠି ବଡ଼ି ବିଛେଇଥିଲା। ଏଇଠି ଦେଖିପାରୁଥିବେ ଜଣଙ୍କର ବ୍ରତ ଘର ଚାଲିଛି। ତ ଆଜି ପାଇଁ ଏତିକି ଥିଲା।